ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ କଥା ହେବା ମହିଳାମାନଙ୍କର କିଛିଟା ସେକ୍ସୁଆଲ ତଥା ସାଇକୋଲୋଜିକାଲ ଫ୍ୟାକ୍ଟସମାନଙ୍କ ବିଷୟରେ। ମହିଳାମାନେ ଶାରୀରିକ ସମ୍ପର୍କ ସମୟରେ ବହୁତ ସକ୍ରିୟ ଥାନ୍ତି ଏବଂ ସେମାନଙ୍କ ଶରୀର ବହୁମାତ୍ରାରେ ଅକ୍ସିଟୋନିସ୍ ଉତ୍ପାଦନ କରିଥାଏ। ଅଧିକାଂଶ ମହିଳା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ସେମାନଙ୍କୁ ହିପ୍ନୋଟାଇଜ୍ କରିବା ପାଇଁ ଅନେକ ପ୍ରକାରର ଚିକିତ୍ସା ବ୍ୟବହାର କରାଯାଇପାରେ। ମହିଳାମାନେ ସେକ୍ସ ସମୟରେ ବହୁତ ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ଲାଭ କରନ୍ତି। ଅନେକ ଲୋକ ଏହି କଥା ଜାଣନ୍ତି ନାହିଁ ଯେ ସେକ୍ସ ସମ୍ପର୍କ ରଖିବା ପୂର୍ବରୁ ମହିଳାମାନେ ନିଜ ସାଥୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରନ୍ତି। ସେକ୍ସ ସମୟରେ ମହିଳାମାନେ ସେମାନଙ୍କର ଶରୀରର ଆକୃତି, ଆକାର ଏବଂ ଅନ୍ୟ ରଙ୍ଗଢଙ୍ଗ ବିଷୟରେ ଆଦୌ ମଧ୍ୟ ଚିନ୍ତା କରନ୍ତି ନାହିଁ। ସେକ୍ସ ସମୟରେ ମହିଳାମାନେ ନିଜ ସାଥୀଙ୍କର ସନ୍ତୁଷ୍ଟିକୁ ଧ୍ୟାନ ରଖିବା ଉଚିତ। ମହିଳାମାନେ ଶାରୀରିକ ସମ୍ପର୍କ ବା ସେକ୍ସ ପୂର୍ବରୁ ନିଜ ଶାରୀରିକ ବ୍ୟାୟାମ କରିବାକୁ ଅଧିକ ପସନ୍ଦ କରିଥାନ୍ତି। ମହିଳାମାନେ ସେକ୍ସ ସମୟରେ ନିଜ ଶରୀରକୁ ସୁରକ୍ଷା ପ୍ରଦାନ କରିବା ପାଇଁ କଣ୍ଡୋମ ବ୍ୟବହାର କରିବା ପାଇଁ ପରାମର୍ଶ ଦିଅନ୍ତି। ମହିଳାମାନେ ମୁଖ୍ୟତଃ ଗରମ ହେବା ପାଇଁ ଅଧିକ ସମୟ ଅତିବାହିତ କରନ୍ତି, କିନ୍ତୁ ପୁରୁଷମାନେ ବହୁତ ଜଲ୍ଦି ସେକ୍ସ ପ୍ରତି ଅଭ୍ୟସ୍ତ ହୋଇଯାଆନ୍ତି। ମହିଳାମାନଙ୍କର ଯୌନାଙ୍ଗରେ ବହୁ ସଂଖ୍ୟକ ସ୍ନାୟୁ ଅଛି, ସେଥିପାଇଁ ତାହା ଅତ୍ୟନ୍ତ ସମ୍ବେଦନଶୀଳ ଅଂଶ ବୋଲି କୁହାଯାଏ। ମହିଳାମାନେ ସବୁବେଳେ ସେକ୍ସ କରିବା ସମୟରେ ଅଧିକ ସମୟ ଅତିବାହିତ କରନ୍ତି, ଯାହାଦ୍ୱାରା ସେମାନେ ପ୍ରକୃତ ସନ୍ତୁଷ୍ଟି ଲାଭ କରିପାରିବେ। ମହିଳାମାନେ ଅଧିକାଂଶ ସମୟରେ ସେକ୍ସର ଭାବନାକୁ ଦମନ କରିପାରନ୍ତି, କିନ୍ତୁ ପୁରୁଷମାନେ ଏହି ଭାବନାକୁ ଦମନ କରିପାରନ୍ତି ନାହିଁ।